ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମା ବନେଇବେ ପୁଇ ଶାଗ ଭଜା, ତେଣୁ ମା ପୁଇ ଶାଗ ପତ୍ର ଗୁଡ଼ାକ ବାଛି ଦେଉଛନ୍ତି। ଆଉ ହଁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିକି ଯିବେ। ଏପଟେ ମୁଁ କ୍ୟାମେରା ଅନ୍ କଲେ ଆମ ବିଲେଇ ପୁରା ମୋତେ ଚାହିଁ ରହିଛି। ଆଉ କାଲି ରାତିରେ ନା ବର୍ଷା ପବନ ବହୁତ ଜୋରେ ହେଇଛି। ଆପଣଙ୍କ ଆଡ଼େ ହେଇଛି କି ନାହିଁ, କମେଣ୍ଟ ଟିକେ ଜଣେଇବେ। ଏପଟେ ମାଆଙ୍କର ଶାଗ କାଟିବା ସରିଗଲାଣି ଆଉ ମୁଁ ସବୁଥର ପରି ମାଆଙ୍କୁ ହେଲ୍ପ କରିବା ପାଇଁ ବସି ଯାଇଥିଲି, ମାନେ ରସୁଣ ଛଡ଼େଇବା ପାଇଁ। ଆଉ ମୋ ପାଖରେ ଆମ ବିଲେଇ ବି କେମିତି ବସିଛି ଦେଖନ୍ତୁ। ଆଉ ହଁ, ଆପଣମାନେ ବହୁତ ଜଣ ଆମ ଭିଡ଼ିଓକୁ ଦେଖୁଛନ୍ତି ବଟ୍ ଆମକୁ ଫଲୋ କରୁନାହାନ୍ତି। ମୁଁ ତ ଆପଣମାନଙ୍କୁ ସବୁବେଳେ ଗାଁ ଲାଇଫ୍ ଦେଖି ଆସିଛି। ଗାଁରେ ଯେଉଁଟା ଦେଶୀ ଖାଇବା, ମୁଁ ସବୁବେଳେ ଦେଖି ଆସିଛି। କୌଣସି ରେସିପି ଭିଡ଼ିଓ କରିପାରୁନି, ମୁଁ ଜାଣିଛି ମୋ ଭିଡ଼ିଓ ଟିକେ ସିମ୍ପଲ୍ ରହୁଛି, ବଟ୍ ମୁଁ ସବୁବେଳେ ଭିଲେଜ୍ ଲାଇଫ୍, ଯେଉଁଟା ରିଏଲ୍ ଲାଇଫ୍, ମୁଁ ସବୁବେଳେ ଦେଖି ଆସିଛି। କ'ଣ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି? ଯଦି ଭଲ ଲାଗୁଛି, ତାହେଲେ ଗୋଟିଏ ଫଲୋ କରିକି ଯାଆନ୍ତୁ ନା। ଜାଣିଛନ୍ତି, ଆପଣମାନଙ୍କର ଗୋଟିଏ ଫଲୋରେ ଆମକୁ ଭିଡ଼ିଓ ବନାଇବା ପାଇଁ କେତେ ଆଗ୍ରହ ଲାଗେ ଆଉ କେତେ ଖୁସି ଲାଗେ। ଆଉ ଆପଣମାନେ ପୂର୍ବ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ କରିଥିଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏତେ ଭଲ ଭଲ କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗେ ଆଉ ବହୁତ ହି ଭଲ ଲାଗେ ଭିଡ଼ିଓ ବନାଇବା ପାଇଁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟିଏ ଫଲୋ କରିକି ନିଶ୍ଚିତ ଯିବେ। ଆଉ ଦେଖନ୍ତୁ, କଥା ହଉ ହଉ ମା ଏପଟେ ନାଇଁ ଶାଗ ଭଜା ରେଡ଼ି କରିସାରିଲେଣି। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।